ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତାକାଲି ଏକ ଅପୂର୍ବ ସଂଯୋଗର ଦିନ। ଗୋଟିଏ ପଟେ ଆମେ ସ୍ୱାଧୀନତାର ସ୍ୱାଦ ଚାଖିବା ଏବଂ ଆଉ ଗୋଟେ ପଟେ ପରାଧୀନତା ସ୍ୱୀକାର କରିବାର ଆନନ୍ଦ ଅନୁଭବ କରିବା। ଆସନ୍ତାକାଲି ବଳଦେବଙ୍କର ଜନ୍ମ, ରକ୍ଷାବନ୍ଧନ ଏବଂ ତା ସହିତ ସ୍ୱାଧୀନତା ଦିବସ। ଅନନ୍ତ କାଳ ର ଇଂରେଜ ଶାସନର ଅନ୍ତ କାଲି ଘଟିଥିଲା ବୋଲି ଆମେ ମନେ ପକାଇ ଖୁସି ହେବା। ତ୍ରିରଙ୍ଗା ପତାକାକୁ ଧରି ବନ୍ଦେ ମାତାରାମର ଧ୍ୱନି ଦେବା। ସାରେ ଯାହା ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଈଶ୍ୱର ହୃଦୟରେ ମନରେ ଦେହରେ ଉଚ୍ଚାରିତ ହେବ। ତା ସହିତ କାଲି ଭଉଣୀର ସ୍ନେହ ଆଉ ଶ୍ରଦ୍ଧା ପାଖରେ ନିଜକୁ ବାନ୍ଧି ଦେବା, ବନ୍ଧନ ହୋଇଯିବା। ଏମିତି କିଛି କଥା ଥାଏ ଯେଉଁଠି ପରାଧୀନତା ଆନନ୍ଦ ଦିଏ ଏବଂ ଏମିତି କିଛି କଥା ଥାଏ ଯେଉଁଠି ସ୍ୱାଧୀନତାର ସ୍ୱାଦ ନିଆରା। ଚଢ଼େଇଟିଏ ପିଞ୍ଜରାବଦ୍ଧ କଲା ପରେ ତାକୁ ସୁନାଥାଳିରେ ଭାତ ଦେଲେ ବି ସେ ଶୂନ୍ୟତାର ସ୍ୱାଦ ଚାଖିବାକୁ ଚେଷ୍ଟା କରେ, ପରାଧୀନତାର ନୁହେଁ। କିନ୍ତୁ ଯେତେବେଳେ ଆମେ ଛାତ ଉପରେ ଆକାଶରେ ଉଡ଼ୁଥିବା ଚଢ଼େଇଙ୍କୁ ଖାଇବାକୁ ଦେଉଥାଏ, ସେ ଶୂନ୍ୟତାର ସହିତ ଶୂନ୍ୟତାର ସ୍ୱାଦ ଚାଖିବା ସହିତ ହାତର ବା ଆମେ ପକାଇ ଦେଉଥିବା ଶ୍ରଦ୍ଧାରେ ଶସ୍ୟର ଆହାର ଭକ୍ଷଣ କରିବା ସହିତ ଆମ ପାଖକୁ ଟିକିଏ ପଳାଇ ଆସେ, ଇଏ ତ ପରାଧୀନତାର ବାସ୍ନା। ଆସନ୍ତୁ ଗୋଟିଏ କଥା ଭାବିବା ଯେ ସ୍ନେହ ବନ୍ଧନରେ ପରାଧୀନତା ସ୍ୱୀକାର କରିବା ଏବଂ ଆତ୍ମାଭିମାନ ପାଖରେ ସ୍ୱାଧୀନତା ନିଶ୍ଚିତ ଭାବରେ ଆଣିବା। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକାର କଥା। 15/8/2019 ଗୁରୁବାର, ଶ୍ରାବଣ ମାସର ଶୁକ୍ଳପକ୍ଷ, ଆଜି ପୂର୍ଣ୍ଣମୀ। ଚନ୍ଦ୍ରମା ମକର ରାଶିରେ ରାତି 9:37 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ନକ୍ଷତ୍ର ଶ୍ରବଣ ଦିବା 8:01 ପରେ ଧନିଷ୍ଠା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 1:26 ସରିବେ 3:01, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 5:29 ଆରମ୍ଭ ହୋଇ 7:11 ସରୁଛନ୍ତି, ପୁନଃ 10:34 7 ପଥରେ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର, କିନ୍ତୁ ରାତି 9:27 ପରେ ପରିବର୍ତ୍ତିତ ହୋଇକି ମିଥୁନ ମୀନ ରାଶିର ଘାତଚନ୍ଦ୍ର ହେଉଛନ୍ତି। ଆଜି ଦିନଟି ଯେହେତୁ ଏକ ବଳଦେବଜୀଙ୍କର ଜନ୍ମ ଆସୁଛନ୍ତି, ବଳଭଦ୍ରଙ୍କର ଜନ୍ମ ଏବଂ ରକ୍ଷାବନ୍ଧନ ଆସୁଛନ୍ତି, ଏବଂ ଆଜି ସାଧାରଣ ବା ଆଜି ସ୍ୱାଧୀନତା ଦିବସ ମଧ୍ୟ ଅଛନ୍ତି, ତେଣୁ ଉଭୟ ଧାର୍ମିକ ହେବା ସହିତ ଆପଣ ଦେଶାତ୍ମବୋଧର କଥା ଚିନ୍ତା କରିବା ଦରକାର। ଗ୍ରହମାନଙ୍କର ଅବସ୍ଥିତ ଅପରିବର୍ତ୍ତିତ, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ରବି, ଶୁକ୍ର, ସିଂହ ରାଶିରେ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ ଏବଂ ମକର ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି କାଳସର୍ପ ଯୋଗର ଅବସ୍ଥାନ ନାହାନ୍ତି, ତ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ହେବ ମକର ରାଶି ଏବଂ ନକ୍ଷତ୍ର ହେବେ ଶ୍ରବଣା ମକର, ଏବଂ 9:27 ପରେ ରାଶି ହେବେ କୁମ୍ଭ ରାଶି ଏବଂ ସେମାନଙ୍କର ନକ୍ଷତ୍ର ହେବେ ଧନିଷ୍ଠା, ଅର୍ଥାତ୍ ଧନିଷ୍ଠା କୁମ୍ଭ ରହିବେ ରାତ୍ରି 9:37 ପରେ ଯେଉଁମାନଙ୍କର ଜନ୍ମ ହେଉଛନ୍ତି। ଏଇଟା ଥିଲା ପଞ୍ଜିକାର କଥା ଏବଂ ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 2 ଶୁଭରଙ୍ଗ ଧଳା ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କର ପ୍ରଭାବ, ରବିବୁଦ୍ଧ ଶୁକ୍ରଙ୍କର ପ୍ରଭାବ ଏବଂ ଚନ୍ଦ୍ରମାଙ୍କର ମକର ରାଶିରେ ରହିବା ପେଜ୍ ଅଫ୍ କପ୍ସ, ଇଏ ସମସ୍ତେ ଏକ ସ୍ନେହ ଶ୍ରଦ୍ଧା ବନ୍ଧନ ଆବଦ୍ଧର କଥା କୁହନ୍ତି, ଭାତୃପ୍ରେମର କଥା କୁହନ୍ତି, ଜମି ଭୂମି ଯାନବାହନ ସୁଖର କଥା କୁହନ୍ତି। ସକାରାତ୍ମକ ଦିଗ, ସକାରାତ୍ମକ ଚିନ୍ତା ଚେତନା ମନ ଆଉ ମସ୍ତିଷ୍କରେ ଭରି ଦିଅନ୍ତି। ଆଜି ଆପଣ ବେଶୀ କର୍ମବାଦୀ ହେବେ, ଆଜି ବେଶୀ ଆପଣ କର୍ମ ଉପରେ ବିଶ୍ୱାସ ରଖିବେ ଏବଂ ଭାଗ୍ୟଠୁ ଟିକେ ଦୂରକୁ ଯିବାକୁ ଚେଷ୍ଟା କରିବେ। ନିଜ ପାଇଁ ଏକ ସୁରକ୍ଷିତ ସ୍ଥିତି ତିଆରିବାରେ ଆପଣ ଚେଷ୍ଟିତ ରହିବେ, କାହା ସହିତ ମିଶିକରି କିଛି ନୂଆ କାମ କରିବାର ଯୋଜନା ମଧ୍ୟ ତିଆରି କରିପାରନ୍ତି ଏବଂ ସେ ଯୋଜନାରେ ଆପଣ ଫଳବତୀ ମଧ୍ୟ ହେବେ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ, ଦିନଟି ସୌଭାଗ୍ୟଦାୟକ ରହିବ, ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ବିଶେଷ ଭାବରେ ପାରିବାରିକ ଜୀବନର ସୁଖ ଶାନ୍ତି ଆଉ ସମୃଦ୍ଧି
ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଆଜି ଆପଣ ଶ୍ରଦ୍ଧାର ସହିତ ହନୁମାନ ଚାଳିଶା ପାଠ କରିବା ସହିତ ଦିନର ଅୟମ ଆରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ଆସ୍ ଅଫ୍ କଏନ୍ସ ସାଙ୍ଗକୁ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋହନ୍ସ ପେନ୍ର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧାର୍ମିକ ହେବେ, ଧର୍ମ କଥାରେ ମନୋନିବେଶ କରିବେ। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ଅର୍ଥ ଫେରି ପାଇବେ, ଭାଙ୍ଗିଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। ଅତୀତକୁ ମନେ ପକାଇବେ, ଅତୀତକୁ ରୋମାଞ୍ଚନ କରିବେ। ଲାଭଜନକ କାରବାରରେ ମନୋନିବେଶ କରିବେ, ସେଥିରେ ଆପଣ ଆନନ୍ଦିତ ମଧ୍ୟ ହେବେ ଏବଂ ସୁଖାଦ୍ୟ ଭୋଜନର ଅନେକ ସାରା ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜି ସୁଖାଦ୍ୟ ଭୋଜନ ଏବଂ ଦୂରସ୍ଥାନକୁ ଯାତ୍ରାର ଅବସର ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଙ୍ଗ ବିଜୟ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରନ୍ତୁ ଏବଂ ଦହି ଚିନି ଖାଇବା ସହ ଦିନଚର୍ଯ୍ୟାର ଅୟମ ଆରମ୍ଭ କରନ୍ତୁ। କାରଣ ଆଜି ଦିନରେ ନବମ ଚନ୍ଦ୍ରର ପ୍ରଭାବ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ ଏବଂ ଆଜି ଦିନର ସମ୍ପୂର୍ଣ୍ଣ ସୁଯୋଗ ଆପଣ ନେବା ଦରକାର। ହାତ ଛଡ଼ା କରିବା ମୋଟେ ବି ଆବଶ୍ୟକ ନାହିଁ। ଯଦି କିଛି ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଲାଭବାନ ହେବ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି 5 of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଲଗ୍ନସ୍ଥ ରାହୁ ସାଙ୍ଗକୁ 5 of Swords ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତି ଆଣିପାରନ୍ତି। କାହା ସହିତ ସମ୍ପର୍କ ଖରାପ ହୋଇପାରେ ଏବଂ ଆପଣଙ୍କ ଦୁର୍ବଳତାର କେହି ସୁଯୋଗ ନେଇପାରେ। ମାନସିକ ଶାନ୍ତି ପାଇବାକୁ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଆପଣଙ୍କ ଭିତରେ କର୍ମତତ୍ପରତା ଦେଖାଦେବ, କାମ କରିବାର ଉର୍ଜା ଆପଣଙ୍କ ଭିତରେ ଆସିବ, କିନ୍ତୁ କେହି ଆପଣଙ୍କ କାମରେ ଅଯଥାରେ ମଧ୍ୟସ୍ଥି କରିପାରେ ବା ଅଯଥାରେ ହସ୍ତକ୍ଷେପ କରିପାରେ, ଯାହା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଲଗ୍ନସ୍ଥ ରାହୁ ଆପଣଙ୍କୁ ରାସ୍ତାରୁ ବିଚ୍ୟୁତ କରିବାକୁ ଚେଷ୍ଟିତ କରିପାରନ୍ତି ଏବଂ 5 of Swords ଆପଣଙ୍କୁ କ୍ରୋଧାନ୍ୱିତ କରିବେ। ଅଯଥାରେ ମାନସିକ ଶାନ୍ତି ଆପଣ ପାଇବେ, କିନ୍ତୁ ସବୁପରେ ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଉନ୍ନତିର ସୁଯୋଗ ଆଉ ସଂଯୋଗ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଶସ୍ୟ ଛାତ ଉପରେ ହେଉ ବାହାରେ ହେଉ ଫୋପାଡ଼ ଦେବାର ଅଛନ୍ତି। ମନେ ରଖନ୍ତୁ, ପିଞ୍ଜରାବଦ୍ଧ ପକ୍ଷୀଙ୍କୁ ନୁହେଁ, ବାହାରେ ଉଡ଼ୁଥିବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଯଦି କିଛି ଖାଇବା ଆପଣ ଫୋପାଡ଼ ଦେଇପାରନ୍ତି ତେବେ ନିଶ୍ଚିତ ଭାବରେ ତାହା ଲାଭବାନ ହେବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଯଦି ତାହା ମଧ୍ୟ କରୁଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ଫଳଦାୟକ ହେବ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପେନ୍ର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସାଥୀମାନଙ୍କ ଗହଣରେ ଅନେକ ସମୟ ବିତିବ, ମୌଜ ମଜଲିସ୍ରେ ସମୟ ବିତିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ପତିପତ୍ନୀଙ୍କ ଭିତରେ ମତଭେଦ ମତମତାନ୍ତରର ଅନ୍ତ ଘଟିବ। ବ୍ୟକ୍ତିଗତ ଜୀବନରୁ ଅଶାନ୍ତି ଅସନ୍ତୋଷ ଦୂରେଇ ଯିବ। ଅନେକ ଦିନର ଆଶା ପୂରଣ ହେବ, ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ, ମଜବୁତ ହେବ। ଆଜି ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ମାତୃ ରିଷ୍ଟ ଖଣ୍ଡନ ହେବ, ମାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଆଣିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ ଏବଂ ସମୃଦ୍ଧିଦାୟକ ରହିବ, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି ଏବଂ ବାକ୍ ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ପଞ୍ଚାମୃତରେ ସ୍ନାନ କରିବା ସମୟରେ ପଞ୍ଚାମୃତ କିଛି ସ୍ନାନ ଜଳରେ ପକାଇ ଦିଅନ୍ତୁ କିମ୍ବା ନିଜେ କିଛି ସିଞ୍ଚନ କରିବା ସହିତ ଯଦି ସ୍ନାନ କରୁଛନ୍ତି
ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଭଲ ପ୍ରଭାବ ପକାଇବ। ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଯଦି ବା ସୌଭାଗ୍ୟବାନ କରୁଛନ୍ତି, ଦ୍ୱିତୀୟରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କୁ ସାମାନ୍ୟ ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ ଆଡ଼ଭାଇସ୍ ଦିଆଯାଉଛି। ସିଂହରାଶି, ସିଂହରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ୱାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ ଆଜି ପର ଆପଣାର ଏସବୁ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରୁ ହଟିଯିବ, ଅନ୍ୟମାନଙ୍କୁ ନିଜର କରିବେ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ବିଶେଷ ଭାବରେ ଲାଭବାନ ହେବେ। ଅନ୍ୟମାନଙ୍କ ମନ କିଣିବା, ଅନ୍ୟମାନଙ୍କ ଦୁଃଖ ସୁଖକୁ ବାଣ୍ଟିବା, ଏଇଥିରେ ଆପଣ ଆଜି ଆନନ୍ଦ ପାଇବେ। ଦୂରଯାତ୍ରା କରିବାର ଗୋଟିଏ ସୁବିଧା ଆପଣଙ୍କୁ ମିଳିପାରେ। ବିବାଦୀୟ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଯାନବାହାନ ସୁଖର ସମ୍ଭାବନା ଦେଖାଯାଉଛନ୍ତି ଏବଂ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଭୂମି, ବାହନ, ଭବନ ନିର୍ମାଣର ସୁଯୋଗ ଆଉ ସଂଯୋଗ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ଦେଉଛନ୍ତି। ଆଜିର ଦିନରେ ଆପଣ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଏବଂ ଦର୍ଶନ କରିବା ସହିତ ମିନିମମ୍ 5 ମିଠା, ଯଦି ତାର ଲଡ଼ୁ ଅଛି, ବେସନରେ ପ୍ରସ୍ତୁତ ଲଡ଼ୁ ଅଛି ତ ତାହା ବେଶୀ ଭଲ ରହିବ। 5 ମିଠାକୁ କଦଳୀ ପତ୍ରରେ ଗୋଟିଏ ପରେ ଗୋଟିଏ ରଖିଦିଅନ୍ତୁ ଏବଂ ତାକୁ ସୂର୍ଯ୍ୟନାରାୟଣଙ୍କ ନାଁରେ ଅର୍ଘ୍ୟ ରୂପେ ଅର୍ପଣ କରନ୍ତୁ ଏବଂ ତାପରେ ସେ ମିଠାକୁ ଆପଣ ଘରକୁ ଆଣିବେନି, ତାକୁ ଛାତ ଉପରେ କିମ୍ବା ଯେଉଁ ଜାଗାରେ ବି ଭୋଗ ଲଗିଛନ୍ତି ସେଇଠି ଛାଡ଼ି ଦେଇକି ଆସନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। କନ୍ୟାରାଶି, କନ୍ୟାରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ସ। କନ୍ୟାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ୱାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟାରାଶି ପାଇଁ ବୁଧ ରବିଯୁକ୍ତ ହେବା ଏବଂ ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ ହେବା ଇଏ ବ୍ୟତିକ୍ରମ ଆଣୁଛନ୍ତି, ଅର୍ଥାତ୍ ଯେତିକି ଆଗକୁ ଯିବେ ସେତିକି ପଛକୁ ଆପଣ ପଶ୍ଚାଦ୍ଧାବନ କରିବେ। ଯେତିକି ଆପଣଙ୍କ ଭିତରେ ଅସୀମତା ଆସିବ ସେତିକି ସସୀମତା ଆସିବ, ଯେତିକି ଉର୍ଜା ଆପଣ ଆଗ୍ରହ ଆସିବ ଆଗକୁ ବଢ଼ିବା ପାଇଁ ସେତିକି ଭୟ ମଧ୍ୟ ଆସିବ, ଅର୍ଥାତ୍ ଆନନ୍ଦ ଯେତିକି ଆସିବ ନିରାନନ୍ଦ ମଧ୍ୟ ସେତିକି ଆସିବ। ତେଣୁ ଆଜି ମନ ଆଉ ମସ୍ତିଷ୍କ ଦେହ ଭିତରେ ଏକ ସଂଯୋଗ ସେତୁ ଆପଣଙ୍କୁ ନିର୍ମାଣ କରିବାର ଅଛନ୍ତି ଏବଂ ପ୍ରତ୍ୟେକ କଥାକୁ କିଛି ନିଷ୍ପତ୍ତି ନେବା ସମୟରେ ଭାବି ଚିନ୍ତିକରି ଆପଣଙ୍କୁ ନିଷ୍ପତ୍ତି ନେବାର ଅଛନ୍ତି। କନ୍ୟାରାଶି ବ୍ୟକ୍ତିମାନେ ଅର୍ଥର ଆଗମନ ଘଟିବ କିନ୍ତୁ ଅଯଥାରେ ତାହା ଅପବ୍ୟୟ ହେବ। ବିଦ୍ୟା ଅଧ୍ୟୟନ ପାଇଁ ଇଚ୍ଛା ଆସିବ କିନ୍ତୁ ବହି ଧରି ବସିଲା ବେଳକୁ ଆପଣଙ୍କ ଭିତରେ ବ୍ୟତିକ୍ରମ ଆସିବ, ଆଖି ବନ୍ଦ ହୋଇଯିବ କିମ୍ବା ଇଚ୍ଛା ହେବନି ପାଠ ପଢ଼ିବା ପାଇଁ। ଆଜିର ଦିନକୁ ଆପଣ ସ୍ଥିର ଚିତ୍ତରେ ହିଁ ବସିକି ଭାବନ୍ତୁ ଏବଂ ପ୍ରତିଟି ନିଷ୍ପତ୍ତିକୁ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି କ୍ଷୀରର ଦାନ କରିବାର ଅଛନ୍ତି କିମ୍ବା କ୍ଷୀରଜାତୀୟ ଦ୍ରବ୍ୟର ଦାନ କରିବାର ଅଛନ୍ତି, ଯାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ହେବ। କନ୍ୟାରାଶିର ବ୍ୟକ୍ତିମାନେ ଯଦି ବା ବର୍ତ୍ତମାନ ଏକାଦଶ ଭାବରେ ରବି ବୁଧଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିଛନ୍ତି, କିନ୍ତୁ ଦ୍ୱାଦଶ ମଙ୍ଗଳଙ୍କର ପ୍ରଭାବ ଏବଂ ତା ସହିତ ରାହୁ ମିଥୁନ ରାଶିରେ ରହିବା ଆପଣଙ୍କ ପାଇଁ ଟିକିଏ ସତର୍କତା ଅବଲମ୍ବନ କରୁଛନ୍ତି। ତୁଳାରାଶି, ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ୱାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ସୌଭାଗ୍ୟ ଆଣୁଛନ୍ତି। ଦ୍ୱିତୀୟ ଭାବରେ ବୃହସ୍ପତି, ତୃତୀୟ ଭାବରେ ଶନି ଆଉ କେତୁ, ଚତୁର୍ଥ ଭାବରେ ଚନ୍ଦ୍ରମା ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ୍ ଅଫ୍ କପ୍ସ। କର୍ମମୟ ରହିବେ, ଅନ୍ୟମାନେ ଆଦର କରିବେ, ଯତ୍ନ କରିବେ, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ, ସମାଜରେ ପ୍ରତିଷ୍ଠା ଲାଭ କରିବେ, ସୌଭାଗ୍ୟ ଆପଣଙ୍କର ପାଦ ସ୍ପର୍ଶ କରିବେ, ଈଶ୍ୱର ଆପଣଙ୍କ ପାଇଁ ପ୍ରତିଟି ଦିଗ ଉନ୍ମୋଚନ କରିନେବେ, ଉନ୍ମୁକ୍ତ କରିନେବେ, ପ୍ରତିଟି ଦରଜା, ସମାଜର ପ୍ରତିଟି ଦରଜା ଆପଣଙ୍କୁ ବାଡ଼େଇବାକୁ ପଡ଼ିବନି, ଆପଣ ପହଞ୍ଚିଲା ବେଳକୁ ତାହା ଆପଣ ଚାହିଁ ଖୋଲି ଯାଇଥିବ। ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟର ଅତିବାହିତ ହେବ ଏବଂ ଜୀବନଚର୍ଯ୍ୟା ଆପଣଙ୍କର ସରଳ ଏବଂ ସୁନ୍ଦର ରହିବ।
ଅର୍ଥ ଆଗମନ, କର୍ମପ୍ରାପ୍ତି, ସୁଖ ଶାନ୍ତିର ଆଭାସ ଆନନ୍ଦ ଆପଣଙ୍କ ଜୀବନରେ ରୋମାଞ୍ଚିତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ଓଂ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରି ସ୍ୱାହା। ଏ ମନ୍ତ୍ରକୁ ଶୁଣନ୍ତୁ, ପାଠ କରନ୍ତୁ କିମ୍ବା ଲେଖନ୍ତୁ, ଯାହା ବି କରିପାରିବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ଆଜିର ଦିନ ଏବଂ ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଏବଂ ଲାଭଦାୟକ ନିଶ୍ଚିତ ଭାବରେ ରହିବ। ସରଳ ପ୍ରତିକାର ସ୍ୱରୂପ ଆପଣ ମଧ୍ୟ କିଛି ରୁଟି ଗୁଡ଼ ଦେଇକି କୁକୁରକୁ ଖାଇବାକୁ ଦେଇପାରିବେ। ଏବେ ବିଛା ରାଶିର କଥା, ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭଙ୍ଗ ତିନି, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପେଣ୍ଟର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମଣିଷର ବ୍ୟକ୍ତିଗତ, ସାମାଜିକ ଏବଂ ଜୀବନଚର୍ଯ୍ୟା ଭିତରେ ପ୍ରାଥମିକ ଆବଶ୍ୟକତା ଥାଏ ବିବାହ ଏବଂ କର୍ମ। ଏ ଦୁଇଟି ଦିଗ ଶୃଙ୍ଖଳିତ ହୋଇଗଲେ ମଣିଷ ପାଖରେ ଦୁଃଖ ବୋଲି କିଛି ନଥାଏ। ଏ ଦୁଇଟି ଶୁଭଖବର ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜିର ଦିନ ଆପଣଙ୍କର କର୍ମ ଜୀବନ ପାଇଁ, କର୍ମାରମ୍ଭ ପାଇଁ ଏକ ସୁନ୍ଦର ସୁଯୋଗ ଆଣିବ। ଏବଂ ତା ସହିତ ଆଜିର ଦିନ ଆପଣଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମଧ୍ୟ ଆଣିବ, କାରଣ ସପ୍ତମ ଭାବ ଏବଂ ଦଶମ ଭାବ ଉଭୟ ଆପଣଙ୍କ ପାଇଁ ଲାଭଦାୟକ ଏବଂ ସୌଭାଗ୍ୟଦାୟକ ଦେଖାଯାଉଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କରେ ଆଉ ଥରେ ପତ୍ର କଅଁଳିବେ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ବିଭିନ୍ନ କାରଣ ପାଇଁ ରହିବେ, ଯେମିତି ଆର୍ଥିକ ପ୍ରାପ୍ତି, କର୍ମପ୍ରାପ୍ତି, ସୁଖାଦ୍ୟ ଭୋଜନ, ଯାନବାହନର ସୁଖ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କିଛି ସମୟ କରିବାର ଅଛନ୍ତି, ଆପଣଙ୍କ ସାଧ୍ୟ ମୁତାବକ ବା ଆପଣଙ୍କର ଇଚ୍ଛା ମୁତାବକ ଯଦି କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣ ଲାଭଦାୟକ ରହିବେ ଏବଂ ସୌଭାଗ୍ୟଦାୟକ ରହିବେ। ବିଛାରାଶିର ବ୍ୟକ୍ତିମାନେ ଯେହେତୁ ଆଜିଠୁ ବର୍ତ୍ତମାନ ସମୟରେ କିଛିଦିନ, ଦୁଇ ଦିନ ହେବ ବୃହସ୍ପତି ମାର୍ଗୀ ହେଉଛନ୍ତି, ତ ଆପଣଙ୍କ ଉପରେ ମଧ୍ୟ ଶୁଭ ପ୍ରଭାବ ବୃହସ୍ପତିଙ୍କର ପଡ଼ୁଛନ୍ତି, ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ଧନୁରାଶି, ଧନୁରାଶି ପାଇଁ ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବରମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି 7 of Coins, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶ ବୃହସ୍ପତି ଏବଂ ଚନ୍ଦ୍ରମା ଆଦିତ୍ୟରେ। ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ଏବଂ ଶୋଭାଦାୟକ ରହିବ। କିନ୍ତୁ ଅଯଥାରେ କିଛି ମାନସିକ ଚାପ ଭିତରେ ଆପଣ ରହିବେ, ଅଯଥାରେ ଲୋକମାନଙ୍କ ଗହଣରେ, ସମାଜର ଗହଣରେ ଆପଣଙ୍କ ସମୟ ଅତିବାହିତ ହେବ ସତ କଥା, କିନ୍ତୁ ବିନା କାରଣରେ ଆପଣ ଅପଦସ୍ଥ, ଅପମାନିତ ଏବଂ ଅପପ୍ରଚାରର ଶିକାର ହୋଇପାରନ୍ତି। ପିତୃ ଶାରୀରିକ ସ୍ୱାସ୍ଥ୍ୟ ବା ବାପାଙ୍କ ସ୍ୱାସ୍ଥ୍ୟ ହାନି ଆପଣଙ୍କୁ ବ୍ୟତୀତ କରିପାରେ। ଧନୁରାଶିର ବ୍ୟକ୍ତିମାନେ ଆପଣାର ବ୍ୟକ୍ତି ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି, ଆପଣଙ୍କ ଆଗରେ ପଥରୋଧ କରି ଛିଡ଼ା ହୋଇପାରନ୍ତି। ଆଜି ନିଜ ଲୋକମାନଙ୍କୁ ପରଖନ୍ତୁ, ଅନ୍ୟ ଲୋକମାନଙ୍କୁ ମଧ୍ୟ ପରଖନ୍ତୁ। ଆଜି ଦେଖି ପରଖି ନିଷ୍ପତ୍ତି ନେବାର ସମୟ, ବାକ୍ସଞ୍ଜମ କରିବାର ଆବଶ୍ୟକତା ରହିଛନ୍ତି। ସମସ୍ତଙ୍କର ଜୀବନରେ ଆବଶ୍ୟକତା ରହିଛନ୍ତି ସତ କଥା, କିନ୍ତୁ କାହାକରି ଦୁର୍ବଳତା ପ୍ରକାଶ କରିବା ଯେ କେତେ ଭୟଙ୍କର ହୁଏ, ତା'ର ଅନୁଭବ ହୁଏତ ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ନିଜ ବୁଦ୍ଧିରେ ଘାସ କାଟନ୍ତୁ, କିନ୍ତୁ ପରବୁଦ୍ଧିରେ ଘୋଡ଼ା ଚଢ଼ିବା ଆପଣଙ୍କ ପାଇଁ ଠିକ୍ ହେବନି, କାରଣ ଶନିକେତୁଙ୍କର ଏକତ୍ର ଅବସ୍ଥାନ ଯଦି ବା ଖରାପ ପ୍ରଭାବ ପକାଉଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, 10 of Coins ଆସୁଛନ୍ତି କାର୍ଡ଼, ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ ନିଶ୍ଚୟ, କାରଣ ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଏକ ସୁନ୍ଦର କଥା ଆଣୁଛନ୍ତି। ଚନ୍ଦ୍ରଙ୍କର କେତୁମୁକ୍ତ ହେବା ଗ୍ରହଣ ଯୋଗୁଁ କାଟିଛନ୍ତି ଏବଂ ସପ୍ତମ ଭାବରେ
ରବିବୁଦ୍ଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ବନ୍ଧୁ ପରିଜନ ପରିବାରର ବ୍ୟକ୍ତିବିଶେଷ ଏ ସମସ୍ତଙ୍କର ସାହାଯ୍ୟ ସହଯୋଗର କଥା କହୁଛନ୍ତି। ବହୁଦିନରୁ ଅଟକିଥିବା କାମ ଅର୍ଥ ପାଇଁ ଆଜିଠୁ ତ୍ୱରାନ୍ୱିତ ହୋଇପାରେ, ଅନେକ ଦିନର ଆଶା ସଫଳ ହୋଇପାରେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିଲେ ସେମାନେ ଆଜି ନିକଟତର ହୋଇପାରନ୍ତି। ଆପଣ ଉର୍ଜାବାନ ହେବେ, ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ଆତ୍ମନିବେଶ କରିବ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ଲାଭବାନ ହେବେ। ଯୋଜନାବଦ୍ଧ କାର୍ଯ୍ୟ କରିବେ ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଖର୍ଚ୍ଚକୁ କମେଇବେ ଏବଂ କିଛି ସେଭିଂସ ମଧ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣାକିଣିରେ ମନୋନିବେଶ ମଧ୍ୟ କରିପାରନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ କର୍ମମୟ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ୱରାୟ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ 21 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି ସୁନ୍ଦର କାର୍ଡ଼ଟି 6 of 1 ଆସୁଛନ୍ତି କାର୍ଡ଼। ଶୁଭଙ୍କ 6 ଶୁଭରଙ୍ଗ ଧଳା ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାଂସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବିଜୟର ଦିନ, ଆଜି କୌଣସି ଏକ କଥାର ବିଜୟ ଆପଣ ଲାଭ କରିପାରନ୍ତି। ଅନ୍ୟମାନଙ୍କ ଉପରେ ଆପଣ ନିଶ୍ଚିତ ଭାବରେ ପ୍ରଭାବୀ ହେବେ। ଦୂରଯାତ୍ରାର ସମ୍ଭାବନାକୁ ଏଡ଼ି ଦିଆଯାଇ ନପାରେ। ଅନ୍ୟମାନଙ୍କ ଗହଣରେ ଆପଣ ସମ୍ମାନିତ ହେବାର ଅବସର ଦେଖାଯାଉଛନ୍ତି। ଅନ୍ୟମାନଙ୍କ ଆଗରେ ଆପଣ ହିରୋ ହୋଇପାରନ୍ତି, ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରନ୍ତି। ବିଶେଷ ଭାବରେ ପ୍ରଭାବଟି ପଲିଟିସିଆନ୍, ସୋସିଆଲ ୱାର୍କର ଏବଂ ଏଣ୍ଟରଟେନର ଯେଉଁମାନେ ସେଲିବ୍ରିଟି ଅଛନ୍ତି ସେମାନଙ୍କ ପାଇଁ ବିଶେଷ ଫଳଦାୟକ ହେବ। କୃଷି କାର୍ଯ୍ୟରେ ଲାଭର ସମ୍ଭାବନା ଦେଖାଯାଉଛନ୍ତି। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୌଭାଗ୍ୟଦାୟକ ରହିବେ। କେହି ଆପଣଙ୍କୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିବା ପାଇଁ ଆଗଭର ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ୱରାୟ ନମଃ ଏ ମନ୍ତ୍ରର ଶୁଭ ଉଚ୍ଚାରଣ କରିବା ସହିତ ସାମାନ୍ୟ ସୋରିଷ ତେଲ କୌଣସି ବି କଣ୍ଟା ଜାତୀୟ ବୃକ୍ଷ ମୂଳେ ଯଦି ଢାଳି ଦେଉଛନ୍ତି ତେବେ ନିଶ୍ଚିତ ଭାବରେ ଯେଉଁ ଶନି ଆଉ କେତୁଙ୍କର କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ବା ଆପଣଙ୍କ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଛି ତାହା ନିଶ୍ଚିତ ଭାବରେ ପ୍ରତୀତି ହୋଇଯିବ। ଏବେ ମୀନରାଶି ସମ୍ପର୍କରେ ଜାଣିବା। ଦ ଡେଥ୍ କାର୍ଡ଼, ଦ ଡେଭିଲ୍ କାର୍ଡ଼, ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଡେଭିଲ୍ କାର୍ଡ଼, ଆପଣ ପତିପତ୍ନୀଙ୍କ ଭିତରେ ବନ୍ଧୁଙ୍କ ଭିତରେ ଅତି ଅନ୍ତରଙ୍ଗ ସମ୍ପର୍କରେ କେହି ସନ୍ଦେହର ବୀଜ ବୁଣିପାରେ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେବ, ପରିପୂର୍ଣ୍ଣ ଲାଭ କରିବ। କେହି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟର ରାସ୍ତାଟି ଉନ୍ମୋଚନ କରିବ, ଭୌତିକ ସୁଖର ଆଶାକୁ ଉଜ୍ଜୀବିତ କରିବ। ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ଏବଂ କିଛି ଏଣ୍ଟରଟେନିଂ ବସ୍ତୁ କିଣିବାରେ ଆପଣ ସମୟ ବ୍ୟତୀତ କରିପାରନ୍ତି। ଆପଣଙ୍କ ଉପରେ କେହି ଈର୍ଷା ପରାୟଣ ମଧ୍ୟ ହୋଇପାରନ୍ତି, ସେଇଥିରୁ ଆପଣ ଟିକିଏ ବଞ୍ଚିବାକୁ ଚେଷ୍ଟା କରନ୍ତୁ ମୀନରାଶିର ବ୍ୟକ୍ତିମାନେ। କିନ୍ତୁ ଆର୍ଥିକ ଲାଭ ଆପଣଙ୍କ ପାଇଁ ରହିବ, ଖର୍ଚ୍ଚ ଏବଂ ଇନକମ୍ ଏ ଦୁଇଟି ଯାକ ଆପଣଙ୍କ ପାଇଁ ସମାନ ରହିବ। ପ୍ରତିକାର ସ୍ୱରୂପ ଶ୍ରୀଙ୍ଗ ବିଜୟ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବିଶେଷ ଉପାୟରେ କଥା, ବିଶେଷ ଉପାୟରେ ମୁଁ କହିଛି ଯେ କାଳସର୍ପ ଯୋଗ ସମ୍ପର୍କିତ ଏକ ସିରିଜ୍ ବା ଲମ୍ବା ଭିଡ଼ିଓ ମୁଁ ପ୍ରଚାରିତ କରିବି, କିନ୍ତୁ ଏବେ ଗୋଟେ ସାମାନ୍ୟ ପ୍ରତିକାର, କାରଣ ଜଣେ ଦର୍ଶକ ସବୁବେଳେ କାଳସର୍ପ ଯୋଗର କଥା କହୁଛନ୍ତି। ଯଦି ଆପଣଙ୍କ ପାଇଁ କାଳସର୍ପ ଯୋଗ ଅଛନ୍ତି ତେବେ ଦୁଇଟି ସର୍ପକୁ ଶିବଲିଙ୍ଗରେ ଆପଣ ପ୍ରଥମେ ଅର୍ପଣ କରନ୍ତୁ। ଏଇ କଥାଟି କୌଣସି ସୋମବାର ଦିନ ହୋଇଥିଲେ ବହୁତ ଭଲ କଥା, କୌଣସି ସୋମବାର ଦିନ ଦେଖିକରି ଶିବଲିଙ୍ଗରେ ଦୁଇଟି ସର୍ପ ଆପଣ ଲାଗି କରିଦିଅନ୍ତୁ, ଯଦି ଜୀବନ୍ୟାସ କରିପାରିଲେ ଭଲ କଥା। ଏବଂ ଦେଇସାରିଲା ପରେ ତାକୁ ନେଇକି ପ୍ରବାହିତ ଜଳରାଶିରେ, ପ୍ରବାହିତ ଜଳରାଶିରେ ଯଦି ତାକୁ ଆପଣ ବିସର୍ଜନ କରିଦେଉଛନ୍ତି ତେବେ ତାହା ଆପଣଙ୍କ ପାଇଁ କାଳସର୍ପ ଯୋଗରେ ଏକ ସଂକ୍ଷିପ୍ତ ପ୍ରତିକାର ସ୍ୱରୂପ ହୋଇଯିବ। ଆଉ ଗୋଟିଏ ପ୍ରତିକାର ଆପଣ କରିପାରିବେ, ରୂପାରେ ଏକ ସର୍ପର ଆକୃତିର ମୁଦି ଆପଣ ପିନ୍ଧିପାରିବେ। ଆଉ ଗୋଟେ ଛୋଟିଆ ପ୍ରତିକାର କହୁଛି, ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ରଟିଏ ଆପଣ ଶିବଲିଙ୍ଗରେ କୌଣସି ଅମାବାସ୍ୟା ଦିନ ଯଦି ଅର୍ପଣ କରୁଛନ୍ତି ତେବେ ତାହା ମଧ୍ୟ ଅନେକ ପରିମାଣରେ କାଳସର୍ପ ଯୋଗର
ପ୍ରତିହିତ କରିଥାଏ। ଏବଂ କେବେ କଳା ରଙ୍ଗର ୟୁଜ୍ ଆପଣ କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଆପଣ ଏ କାର୍ଯ୍ୟକ୍ରମକୁ ମୋତେ ଭଲ ପାଉଛନ୍ତି ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହା ଆଉ ଗୋଟେ ଭିଡ଼ିଓ ପାଇଁ ଆଗ୍ରହ ଜନ୍ମାଏ ଏବଂ ଆଉ ଗୋଟେ ଭିଡ଼ିଓ ପାଇଁ ଉତ୍ସାହ ଜନ୍ମାଏ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ରହୁଛି ପୁଣି ଥରେ ରକ୍ଷାବନ୍ଧନର ଅଭିନନ୍ଦନ ସହିତ। ନମସ୍କାର।